ବଡ଼ ନିଯୁକ୍ତି ସୁଯୋଗ। ଆସନ୍ତୁ ଜାଣିବା କ'ଣ, ଜଲ୍ଦି ଜଲ୍ଦି ଆବେଦନ ବି କରିବା। ରେଲୱେରେ 32,000ରୁ ଅଧିକ ପଦବୀ ନିଯୁକ୍ତି, ଆବେଦନ ଆରମ୍ଭ। ସରକାରୀ ଚାକିରି ଆଶାୟୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟ ରେଲୱେ ରେଲୱେ ଏକ ଅନ୍ତର୍ଭୁକ୍ତ ଗ୍ରୁପ୍ ଡି ପଦବୀ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 23, 2025ରୁ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ୍ ୱେବସାଇଟ୍ରେ ଆସନ୍ତୁ ଆବେଦନ କରିବା, https.rrbapply.gov.in ଯାଇ ଆବେଦନ କରିପାରିବେ। ଭିଡ଼ିଓରେ ବି ପକାଇଦେବି, ଦେଖିନେବେ ଧ୍ୟାନରେ। ରେଲୱେ ନିଯୁକ୍ତି ବୋର୍ଡ଼ର official website RRB A PPI PPLY government gov.inରେ ଉପଲବ୍ଧ ସୂଚନା ଅନୁସାରେ 32,438 ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏହି ଖାଲି ପଦବୀ ପାଇଁ ଆବେଦନ ଫର୍ମ 22 ଫେବୃଆରୀ 2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଏହି ପଦବୀ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ବୟସ ସମୟ ସୀମା 1 ଜାନୁଆରୀ 2025 ସୁଦ୍ଧା ଆରମ୍ଭ 2025 ସୁଦ୍ଧା ଗ୍ରହଣ କରାଯିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ବୟସ ଏକ ସୀମା ଜାନୁଆରୀ 2025 ସୁଦ୍ଧା 18ରୁ 36 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ବୟସ ସୀମାରେ ଛାଡ଼ ଦିଆଯିବ, ଯାହାକି ସୂଚନା ପ୍ରାର୍ଥୀମାନେ ଅଫିସିଆଲ ବିଜ୍ଞପ୍ତି ପାଇପାରିବେ। ଗ୍ରୁପ୍ ଡି ନିଯୁକ୍ତି ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭରୁ 23 ଜାନୁଆରୀ 2025। ଅନଲାଇନ୍ ଆବେଦନ ଶେଷ ତାରିଖ ଫେବୃଆରୀ 2025। ଫିସ୍ ଦାଖଲ ଶେଷ ତାରିଖ 24 ଫେବୃଆରୀ 2025। ନିଯୁକ୍ତି ଫର୍ମ ସଂଶୋଧନ ଆରମ୍ଭ 25 ଫେବୃଆରୀ 2025ରୁ 6 ମାର୍ଚ୍ଚ 2025। ଆବେଦନ ଶୁଳ୍କ କ'ଣ ଦେଖିବା। ସମସ୍ତଙ୍କ ପ୍ରାର୍ଥୀ ପାଇଁ ପରୀକ୍ଷା ଫିସ୍ 500 ଟଙ୍କା। ପିଡବ୍ଲ୍ୟୁ ବି ଡି, ମହିଳା, ଟ୍ରାନ୍ସଜେଣ୍ଡର ଅଫ୍ the ସୈନିକ, ଏସ୍ ସି, ଏସ୍ ଟି, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଇବିସି ପ୍ରାର୍ଥୀମାନଙ୍କ ପାଇଁ ଫିସ୍ 250 ଟଙ୍କା। ଫିସ୍ କେବଳ ଅନଲାଇନ୍ ମୋଡ୍ ମାଧ୍ୟମରେ ପୈଠ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କ ବ୍ୟାଙ୍କିଂ, ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼, ୟୁପିଆଇ ଇତ୍ୟାଦି ମାଧ୍ୟମରେ ଫିସ୍ ଦାଖଲ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।